ବିଜେପି ଶାସନରେ ମନ୍ତ୍ରୀମାନଙ୍କର ଇସ୍ତଫା ହୁଏ ନାହିଁ। ଏହା ୟୁପିଏ ସରକାର ନୁହେଁ, ଏହା ଏନଡିଏ ସରକାର। ଆପଣମାନଙ୍କର ଏ କଥା ମନେ ଅଛି ତ? ଏହି ପଦୁଟିଏ କଥା ଆଜିକୁ ପ୍ରାୟ 11 ବର୍ଷ ତଳେ, ଅର୍ଥାତ୍ 2015 ମସିହାରେ ଦେଶର ତତ୍କାଳୀନ ଗୃହମନ୍ତ୍ରୀ ରାଜନାଥ ସିଂ କହିଥିଲେ। ସେତେବେଳେ ହୁଏତ ଅନେକ ଲୋକ ଏହି କଥାକୁ ଗୋଟିଏ ସାଧାରଣ ରାଜନୈତିକ ବକ୍ତବ୍ୟ ଭାବି ଏଡ଼ାଇ ଦେଇଥିଲେ। କିନ୍ତୁ ଆଜି 11 ବର୍ଷ ପରେ ପଛକୁ ଚାହିଁଲେ ଜଣାପଡ଼େ, ସେଦିନ ରାଜନାଥ ସିଂହ କୌଣସି ମଜାକ କରୁନଥିଲେ, ବରଂ ମୋଦି ସରକାରଙ୍କର ଗୋଟିଏ ବଡ଼ ଅଲିଖିତ ନିୟମ କହିଦେଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପରଶୁରାମ ଦାସ ଆପଣମାନଙ୍କୁ ପୂର୍ବ ପକ୍ଷ ପ୍ରସ୍ତୁତ ଦେଶ ଦର୍ପଣକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ 11 ବର୍ଷ ମଧ୍ୟରେ ଭାରତରେ ଅନେକ କିଛି ବଦଳି ଯାଇଛି। ନୋଟ ବଦଳିଛି, ଆଇନ ବି ବଦଳିଛି, ସହର ଓ ରେଲୱେ ଷ୍ଟେସନର ନାମ ବି ବଦଳିଛି, ରାସ୍ତାଘାଟ ବି ନାଁ ବଦଳିଛି। କିନ୍ତୁ ଯଦି କିଛି ବଦଳି ନାହିଁ, ସେଇଟି ହେଉଛି ବିବାଦ ଓ ଅଭିଯୋଗ ଘେରରେ ରହିଥିବା ମନ୍ତ୍ରୀଙ୍କର ଗାଦି। ଗଣିତରେ ଶୂନ୍ୟର ଆବିଷ୍କାର ଭାରତ କରିଥିଲା, କିନ୍ତୁ ସରକାରୀ ବିଫଳତା ପରେ ଇସ୍ତଫା ଗଣନାରେ ଶୂନ୍ୟର ଆବିଷ୍କାର ବୋଧହୁଏ ମୋଦି ସରକାର କରିଛନ୍ତି। ଆଉ ଏହା କେବଳ ରାଜନୀତିର କଥା ନୁହେଁ, ଏହା ଆପଣଙ୍କ ପିଲାଙ୍କ ଭବିଷ୍ୟତର କଥା, ଆପଣଙ୍କ ଟ୍ରେନ ଯାତ୍ରାର କଥା, ଆପଣଙ୍କ ସୁରକ୍ଷାର କଥା। ଚାଲନ୍ତୁ, ଏବେକାର ପ୍ରସଙ୍ଗରୁ ଆରମ୍ଭ କରିବା ଆଜିର ଆଲୋଚନା। ଆପଣମାନେ ଦେଖୁଥାନ୍ତୁ ଦେଶ ଦର୍ପଣ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେଶର ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଜଡ଼ିତ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିବାଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2024ରେ ପ୍ରଥମ କହିଲେ, ପ୍ରଶ୍ନପତ୍ର ଲିକ୍ର କୌଣସି ପ୍ରମାଣ ନାହିଁ, ଏନଟିଏ ସମ୍ପୂର୍ଣ୍ଣ ସ୍ୱଚ୍ଛ। କିନ୍ତୁ ଯେତେବେଳେ ବିରୋଧ ବଢ଼ିଲା, ତଦନ୍ତ ହେଲା, ସେତେବେଳେ ନିଜେ ମନ୍ତ୍ରୀ ମାନିଲେ ଯେ ଗଡ଼ବଡ଼ ହୋଇଛି। ପ୍ରଶ୍ନପତ୍ର 35 ଜଣ ପରୀକ୍ଷାର୍ଥୀଙ୍କ ପାଖରେ ଆଗରୁ ପହଞ୍ଚି ସାରିଥିଲା। ଥରେ ଭୁଲ ହେଲେ ତାହାକୁ ଅଜାଣତରେ ହୋଇଥିବା ଭୁଲ କୁହାଯାଏ, କିନ୍ତୁ ବାରମ୍ବାର ସେଇ ଏକା ଘଟଣା ଘଟିଲେ ତାହାକୁ ନୀତି କିମ୍ବା ବ୍ୟବସ୍ଥାର ବିଫଳତା ବୋଲି କୁହାଯାଏ। ବିଗତ 7 ବର୍ଷରେ 15ଟି ରାଜ୍ୟରେ 70ରୁ ଅଧିକ ଥର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବାର ଅଭିଯୋଗ ଉଠୁଛି। ଦିଲ୍ଲୀର ଯନ୍ତର ମନ୍ତରରୁ ଆରମ୍ଭ କରି ରାସ୍ତାରୁ ସଂସଦ ପର୍ଯ୍ୟନ୍ତ, ଏପରିକି ପ୍ରଧାନମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆନ୍ଦୋଳନ କଲେ, ରାସ୍ତାକୁ ଓହ୍ଲାଇଲେ, ପୋଲିସର ଲାଠି ଚାର୍ଜ ବି ସହିଲେ। କିନ୍ତୁ ପ୍ରଶ୍ନ ହେଉଛି, ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନ ଓ ଭବିଷ୍ୟତ ଅପେକ୍ଷା ଜଣେ ମନ୍ତ୍ରୀଙ୍କ ଚୌକି ବା ଗାଦି ଅଧିକ ବଡ଼ କି? 70ଟି ପ୍ରଶ୍ନପତ୍ର ଲିକ୍ ପରେ ବି ଯଦି ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ହେବ ନାହିଁ, ତେବେ ଶାସନ ବ୍ୟବସ୍ଥାରେ ଦାୟିତ୍ୱ ବୋଲି ଶବ୍ଦର ଅର୍ଥ କ'ଣ? ଆଉ ଏହା କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କଥା ନୁହେଁ। ବିଗତ 12 ବର୍ଷର ଇତିହାସକୁ ଦେଖନ୍ତୁ। ଅତି କମରେ ନଅଟି ବଡ଼ ବଡ଼ ସଙ୍କଟ ଦେଶରେ ଆସିଛି, ଯେଉଁଠି ମନ୍ତ୍ରୀଙ୍କ ଇସ୍ତଫା ଦାବି ଜୋରଦାର ହୋଇଛି, କିନ୍ତୁ ଫଳାଫଳ ସେଇ ଶୂନ୍ୟ। ପ୍ରଥମ ଉଦାହରଣ ହେଲା, 2023 ଜୁନରେ ଆମ ରାଜ୍ୟ ଓଡ଼ିଶାର ବାଲେଶ୍ୱରର ବାହାନଗାଠାରେ ଶୋଚନୀୟ ଟ୍ରେନ୍ ଦୁର୍ଘଟଣା ଘଟିଲା। 296 ଜଣ ନିରୀହ ଯାତ୍ରୀ ପ୍ରାଣ ହରାଇଲେ। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି ହେଲା, କିନ୍ତୁ ଇସ୍ତଫା ହେଲାନି। ପରେ କାଞ୍ଚନଜଙ୍ଗା ଏକ୍ସପ୍ରେସ ଦୁର୍ଘଟଣା ହେଉ କି ନୂଆଦିଲ୍ଲୀ ଷ୍ଟେସନରେ ଦଳା ଚକଟା ହେଉ, ରେଳ ଲାଇନ ବଦଳିଗଲା, କିନ୍ତୁ ରେଳ ମନ୍ତ୍ରୀ ବଦଳିଲେ ନାହିଁ। ଦ୍ୱିତୀୟ ଉଦାହରଣ ହେଲା, 2021ରେ ଲକ୍ଷ୍ମୀପୁର ଖେରିରେ ଗାଡ଼ି ଚଢ଼ାଇ ଚାରି ଜଣ କୃଷକଙ୍କୁ ହତ୍ୟା କରିବା ଅଭିଯୋଗ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟୋନିଙ୍କ ପୁଅଙ୍କ ବିରୋଧରେ ଲାଗିଲା। ସାରା ଦେଶରେ ଆକ୍ରୋଶ ପ୍ରକାଶ ପାଇଲା, ସଂସଦ ଅଚଳ ହେଲା, କିନ୍ତୁ ମନ୍ତ୍ରୀଙ୍କ ଚୌକି ସୁରକ୍ଷିତ ରହିଲା। ତୃତୀୟ ଉଦାହରଣ ହେଲା, 2017ରେ ଟ୍ରେନ୍ ଦୁର୍ଘଟଣାରେ ତତ୍କାଳୀନ ରେଳମନ୍ତ୍ରୀ ସୁରେଶ ପ୍ରଭୁ ନିଜେ ନୈତିକତା ଦେଖାଇ ଇସ୍ତଫା ଦେବାକୁ ଚାହିଁଥିଲେ, କିନ୍ତୁ ସରକାର ତାଙ୍କ ଇସ୍ତଫା ପତ୍ର ଗ୍ରହଣ କଲେ ନାହିଁ। ଅର୍ଥାତ୍ ଏହି ସିଷ୍ଟମରେ ନୈତିକ ଦାୟିତ୍ୱ ନେବା ପାଇଁ ବି ଉପରୁ ଅନୁମତି ଦରକାର। ପରେ ନୀରବରେ କ୍ୟାବିନେଟ ଅଦଳ ବଦଳ ସମୟରେ ତାଙ୍କ ମନ୍ତ୍ରାଳୟ ବଦଳାଇ ଦିଆଗଲା। ଚତୁର୍ଥ ଉଦାହରଣ ହେଲା ସ୍ମୃତି ଇରାନୀ ଓ ଅମିତ ଶାହ। 2016ରେ ରୋହିତ ଭେମୁଲା ଆତ୍ମହତ୍ୟା ଓ ଜେଏନ୍ୟୁ ବିବାଦ ସମୟରେ ସ୍ମୃତି ଇରାନୀଙ୍କ ଇସ୍ତଫା ଦାବି ହୋଇଥିଲା। ପରେ ମନ୍ତ୍ରାଳୟ ବଦଳିଗଲା। ମଣିପୁରରେ 2 ବର୍ଷ ଧରି ହିଂସା ଜଳିଲା। ବିରୋଧୀ ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ମାଗିଲେ, କିନ୍ତୁ କିଛି ହେଲା ନାହିଁ। ସମ୍ପୂର୍ଣ୍ଣ 12 ବର୍ଷରେ ମୋଦି ସରକାରରେ କେବଳ ଗୋଟିଏ ଇସ୍ତଫା ହେଉଛି, ସେ ହେଉଛନ୍ତି ଏମ୍ ଜେ ଆକବର। ଆଉ ସେଇଠି ବି କୌଣସି ସରକାରୀ କାର୍ଯ୍ୟର ବିଫଳତା ପାଇଁ ନୁହେଁ, ବରଂ ମି ଠୁ ବ୍ୟକ୍ତିଗତ ଅଭିଯୋଗ କାରଣ। ଅର୍ଥାତ୍ ପ୍ରଶାସନିକ କାର୍ଯ୍ୟରେ ଯେତେ ବଡ଼ ଭୁଲ ହେଉନା କାହିଁକି, ୱାର୍କ ପରଫର୍ମାନ୍ସ କିମ୍ବା ଅବହେଳା ଭିତ୍ତିରେ ଜଣେ ହେଲେ ବି ମନ୍ତ୍ରୀଙ୍କୁ ହଟାଯାଇନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଭାରତୀୟ ଗଣତନ୍ତ୍ରରେ କ'ଣ ସବୁବେଳେ ଏମିତି ହେଉଥିଲା? ଇସ୍ତଫା କ'ଣ କେବେ ହେଉନଥିଲା? ଚାଲନ୍ତୁ, ଇତିହାସର ପୃଷ୍ଠା ଉଲଟାଇବା। 1956 ମସିହାର କଥା। ମେହବୁବ ନଗର ଟ୍ରେନ୍ ଦୁର୍ଘଟଣାରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲା। ତତ୍କାଳୀନ ରେଳମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ନିଜେ ଗାଡ଼ି ଚଲାଉନଥିଲେ କି ପାର୍ଟିରେ ପେପର ଲିକ୍ କଥା କରୁନଥିଲେ, କିନ୍ତୁ ସେ କହିଥିଲେ, "ମୋ ମନ୍ତ୍ରାଳୟର ବିଫଳତା ପାଇଁ ନୈତିକ ଦାୟିତ୍ୱ ମୋର।" ସେ ଇସ୍ତଫା ଦେଲେ। ପ୍ରଧାନମନ୍ତ୍ରୀ ନେହେରୁ ସଂସଦରେ କହିଥିଲେ, "ଶାସ୍ତ୍ରୀଜୀ ଦୁର୍ଘଟଣା ପାଇଁ ଦାୟୀ ନୁହନ୍ତି, କିନ୍ତୁ ଗଣତନ୍ତ୍ରରେ ଏକ ଭବିଷ୍ୟତର ଉଦାହରଣ ଓ ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ ମୁଁ ତାଙ୍କ ଇସ୍ତଫା ଗ୍ରହଣ କରୁଛି।" ଏବେ ଆସନ୍ତୁ ବିଜେପିର ନିଜସ୍ୱ ଅତୀତକୁ, ଅଟଳ ବିହାରୀ ବାଜପେୟୀଙ୍କ ଏନ୍ଡିଏ ସରକାରର ସମୟ। 1999ର ଗୈସଲ ଟ୍ରେନ୍ ଦୁର୍ଘଟଣା ପରେ ତତ୍କାଳୀନ ରେଳମନ୍ତ୍ରୀ ନୀତିଶ କୁମାର ନୈତିକ ଆଧାରରେ ଇସ୍ତଫା ଦେଇଥିଲେ। 2001ରେ ତହେଲକା କାଣ୍ଡ ପରେ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସ୍ ଇସ୍ତଫା ଦେଇଥିଲେ। ସେହିପରି ୟୁପିଏ ସରକାର ସମୟରେ, ଯଦିଓ ସେତେବେଳେ ବହୁତ ଦୁର୍ନୀତି ଅଭିଯୋଗ ଥିଲା, କୋର୍ଟ ଓ ଜନସାଧାରଣଙ୍କ ଚାପରେ ଟୁ ଜି ଦୁର୍ଘଟଣାରେ ଏ ରାଜା, ଆଦର୍ଶ ଦୁର୍ନୀତିରେ ଅଶୋକ ଚୌହାନ କିମ୍ବା ଲାଞ୍ଚ ଅଭିଯୋଗରେ ପବନ ବଂଶଲକୁ ଇସ୍ତଫା ଦେବାକୁ ପଡ଼ିଥିଲା। କିନ୍ତୁ ଆଜି ଆଜି ନୈତିକତା କେବଳ ପ୍ରେସ୍ ରିଲିଜରେ ସୀମିତ ରହିଯାଇଛି। ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ଆସିପାରେ, ସରକାର ମନ୍ତ୍ରୀମାନଙ୍କର ଇସ୍ତଫା କାହିଁକି ନିଅନ୍ତି ନାହିଁ? ରାଜନୈତିକ ସମୀକ୍ଷକମାନଙ୍କ ମତରେ ଏହା ପଛରେ ଗୋଟିଏ ବଡ଼ ଷ୍ଟ୍ରାଟେଜି ବା ରଣନୀତି ରହିଛି। ସରକାର ଭାବନ୍ତି ଯେ ଯଦି ଜଣେ ମନ୍ତ୍ରୀଙ୍କ ଇସ୍ତଫା ନିଆଯାଏ, ତେବେ ବାର୍ତ୍ତା ଯିବ ଯେ ସରକାର ନିଜର ଭୁଲ କିମ୍ବା ବିରୋଧୀଙ୍କ ଦାବିକୁ ସ୍ୱୀକାର କରିନେଲେ। କୃଷକ ଆନ୍ଦୋଳନ ହେଉ କି ଛାତ୍ର ଆନ୍ଦୋଳନ, ସରକାର ସମୟ ଗଡ଼େଇ ଦିଅନ୍ତି। ଭାବନ୍ତି ଯେ ଦିନ ବିତିଗଲେ ଲୋକଙ୍କ ଆକ୍ରୋଶ ଆପେ ଆପେ କମିଯିବ। ଯଦି କୌଣସି ମନ୍ତ୍ରୀଙ୍କୁ ହଟାଇବାର ଥାଏ, ତେବେ ଜନସାଧାରଣଙ୍କ ଦାବି ଆଗରେ ନୁହେଁ, ବରଂ କିଛି ମାସ ପରେ କ୍ୟାବିନେଟ ଅଦଳ ବଦଳ ନାଁରେ ଚୁପଚାପ ତାଙ୍କ ବିଭାଗ ବଦଳେଇ ଦିଆଯାଏ। ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ବି ସେଇଆ। ସେ ସଂଘ ଓ ବିଦ୍ୟାର୍ଥୀ ପରିଷଦ ସଂଗଠନର ଜଣେ ଗୁରୁତ୍ୱପୂର୍ଣ୍ଣ ଚେହେରା। ଓଡ଼ିଶାରେ ବିଜେପିକୁ ଶୀର୍ଷକୁ ନେବାରେ ତାଙ୍କର ବଡ଼ ଭୂମିକା ରହିଛି। ସେଥିପାଇଁ ଟିମ୍ର ସେଭଳି ପ୍ରଭାବଶାଳୀ ଖେଳାଳିଙ୍କୁ ବାହାରେ ବସାଇବାକୁ ସରକାର ଚାହାନ୍ତି ନାହିଁ, ସ୍କୋର ବୋର୍ଡରେ ଯେତେ ଭୁଲ ଥାଉ ନା କାହିଁକି। ଦର୍ଶକ ବନ୍ଧୁ, ପ୍ରଶ୍ନ କେବଳ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଅଶ୍ୱିନୀ ବୈଷ୍ଣବ ରହିବେ କି ଯିବେ ସେତିକି ନୁହେଁ। ପ୍ରଶ୍ନ ହେଉଛି, ଭାରତୀୟ ଗଣତନ୍ତ୍ରରେ ଉତ୍ତରଦାୟିତ୍ୱ ଓ ନୈତିକତାର ନିୟମ ସଦା ସର୍ବଦା ପାଇଁ ବଦଳିଗଲା କି? ଆମେ ଯେତେବେଳେ ଗୋଟିଏ ବୃହତ ଗଣତନ୍ତ୍ରର କଥା କହୁଛୁ, ସେତେବେଳେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ କାନ୍ଦ, ବାଲେଶ୍ୱରରେ ନିଜ ପ୍ରିୟଜନଙ୍କୁ ହରାଇଥିବା 296ଟି ପରିବାରର ଲୁହ କ'ଣ କେବଳ ଗୋଟିଏ ପ୍ରେସ୍ କନଫରେନ୍ସ କିମ୍ବା ତଦନ୍ତ କମିଟି ଗଠନରେ ଶେଷ ହୋଇଯିବ? ବ୍ରିଟେନ ଭଳି ଦେଶରେ ମନ୍ତ୍ରୀମାନଙ୍କ ପାଇଁ ଲିଖିତ କୋଡ୍ ଅଫ୍ କଣ୍ଡକ୍ଟ ରହିଛି। ଆମ ଦେଶରେ ଲାଲବାହାଦୁର ଶାସ୍ତ୍ରୀଙ୍କ ଭଳି ମହାନ ନେତାଙ୍କ ଉଦାହରଣ ରହିଛି। କିନ୍ତୁ ଆଜି ଯଦି ଭୁଲ ହେବା ପରେ ବି ଇସ୍ତଫା ନ ଦେବା ଏକ ସାଧାରଣ ନିୟମ ପାଲଟିଯାଏ, ତେବେ ଗଣତନ୍ତ୍ରରେ ସାଧାରଣ ଜନତାଙ୍କ ଦାବିର ମୂଲ୍ୟ ରହିଲା କେଉଁଠି? ଏହା କ'ଣ ସେହି ରାମରାଜ୍ୟର ପରିକଳ୍ପନା, ଯେଉଁଠି ପ୍ରଜାଙ୍କ ସନ୍ଦେହ ବା ଅଭିଯୋଗ ମାତ୍ରକେ ନୈତିକତାର ବଡ଼ ପରୀକ୍ଷା ଦେବାକୁ ପଡୁଥିଲା। ଏହା ଉପରେ ଆପଣମାନଙ୍କର ମତାମତ କ'ଣ? କ'ଣ ସରକାରୀ ବିଫଳତା ଓ ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ପରେ ମନ୍ତ୍ରୀମାନଙ୍କର ଇସ୍ତଫା ହେବା ଉଚିତ କି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମର ଏହି ବିଶ୍ଳେଷଣ ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନଙ୍କ ମଧ୍ୟରୁ ଅନେକ ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଅନୁରୋଧ କରୁଛି, ସବସ୍କ୍ରାଇବ୍ କରି ଆମ ପୁରା ଟିମ୍କୁ ଉତ୍ସାହିତ କରନ୍ତୁ। ଫେସବୁକରେ ମଧ୍ୟ ଆମ ସହ ଯୋଡ଼ି ହୁଅନ୍ତୁ। ରହୁଛି, ନମସ୍କାର। ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।